ରହୁଛି। ସୁନ୍ଦରଗଡ଼ ଜିଲ୍ଲାର ଇବ୍ ନଦୀ ଉପରେ ବ୍ୟାରେଜ୍ କ୍ୟାଚର୍ ନିର୍ମାଣ ପାଇଁ ସରକାରୀ କଳର ତତ୍ପରତା। ଓଡ଼ିଶାର ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ସୁନ୍ଦରଗଡ଼ ଜିଲ୍ଲାର ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟର କ୍ଷେତ୍ର ପରିଦର୍ଶନ କରି ସମୀକ୍ଷା କରିଛନ୍ତି। ସେ ସୁନ୍ଦରଗଡ଼ ସଦର ବ୍ଲକ ଅନ୍ତର୍ଗତ କୋପସିଙ୍ଗାଠାରେ ବ୍ୟାରେଜ୍ ନିର୍ମାଣର ପ୍ରସ୍ତୁତି ପରିଦର୍ଶନ କରିଥିଲେ। ଏହାପରେ ମେଡିକାଲ କଲେଜ ଓ ହସ୍ପିଟାଲ ଏବଂ ଟ୍ରାଫିକ୍ ପରିଚାଳନାର ଅତ୍ୟାଧୁନିକ କଣ୍ଟ୍ରୋଲ ରୁମ୍ ବୁଲି ଦେଖିଥିଲେ। ମୁଖ୍ୟ ଶାସନ ସଚିବ ସାମ୍ବାଦିକମାନଙ୍କୁ ଅବଗତ କରାଇଥିଲେ ଯେ କୋପସିଙ୍ଗା ଓ କୁଡ଼ାବଗାଠାରେ ବ୍ୟାରେଜ୍ କାର୍ଯ୍ୟକ୍ଷମ ହେବା ପରେ ସୁନ୍ଦରଗଡ଼ ସହରବାସୀ ଓ ଏହାର ପାଖାପାଖି ଅଞ୍ଚଳର ପାନୀୟ ଜଳ ଯୋଗାଣରେ ସ୍ଥାୟୀ ସମାଧାନ ଆସିବ। ଚାଷ ଜମି ଜଳସେଚନର ସୁବିଧା ମିଳିବ। ଭୂତଳ ଜଳସ୍ତର ପୂର୍ଣ୍ଣ ଭରଣ ହେବା। ଏହି ଦୁଇଟି ବ୍ୟାରେଜ୍ କାମ ଠିକ୍ ସମୟ ମଧ୍ୟରେ 24,779,00,000 ବ୍ୟୟ ଅଟ କଳରେ ଶେଷ ହେବ। ଏହାର ଲମ୍ବା 500 ମିଟର ରହିଥିବା ବେଳେ ଏଥିରେ 5 ଗୋଟି ସୁଇସ୍ ଗେଟ୍ ରହିଛି। ଏହା ସୂଚନା ଯୋଗ୍ୟ ଯେ ସରକାରଙ୍କର କନଷ୍ଟ୍ରକ୍ସନ ଅଫ୍ ଇନଷ୍ଟ୍ରିମ୍ ଷ୍ଟୋରେଜ୍ ଷ୍ଟ୍ରକ୍ଚର ଯୋଜନା ଅଧୀନରେ କୋପସିଙ୍ଗା ଓ କୁଡ଼ାବଗାଠାରେ 2 ବ୍ୟାରେଜ୍ ନିର୍ମାଣ କାର୍ଯ୍ୟ ଭିତ୍ତିପ୍ରସ୍ତରର ଶୁଭ ଦେଇଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସୁନ୍ଦରଗଡ଼ ମେଡିକାଲ ଓ ମେଡିକାଲ କଲେଜକୁ ପୂର୍ଣ୍ଣ କାର୍ଯ୍ୟକ୍ଷମ କରିବା ପାଇଁ ନ୍ୟାସନାଲ ମେଡିକାଲ କାଉନସିଲ ଭିତ୍ତିଭୂମି ଅନୁଧ୍ୟାନ କରିବା ସହିତ ପରିଦର୍ଶନ କରିଛନ୍ତି। କାଉନସିଲର ଅନୁମୋଦନ ଆସିଲେ ଚଳିତ ବର୍ଷ ଠାରୁ ନାମ ଲେଖା ଆରମ୍ଭ ହେବ। ସରକାର ଆବଶ୍ୟକ ପଦକ୍ଷେପ ନେବେ ବୋଲି ମହାପାତ୍ର କହିଛନ୍ତି। ଗାଡ଼ି ବେଗ ନିୟନ୍ତ୍ରଣ ପାଇଁ 100 ଜାତୀୟ ରାଜପଥ ଭସ୍ମା ଠାରୁ ବେଦବ୍ୟାସ ଛକ ଏବଂ ବେଦବ୍ୟାସ ଛକ ଠାରୁ ବୀରମିତ୍ରପୁର ଛକ ପର୍ଯ୍ୟନ୍ତ କ୍ୟାମେରା ଖଞ୍ଜାଯାଇଛି। କଣ୍ଟ୍ରୋଲ ରୁମ୍ ଓ କମାଣ୍ଡ ସେଣ୍ଟରରେ ବସି ଏସବୁ ବ୍ୟବସ୍ଥାର ଅନୁଧ୍ୟାନ ଓ ପରିଚାଳନାକୁ ମୁଖ୍ୟ ଶାସନ ସଚିବ ପ୍ରଶଂସା କରିଥିଲେ। ଏହି ଗସ୍ତ ସମୟରେ ମୁଖ୍ୟ ଶାସନ ସଚିବଙ୍କ ସହିତ ଜିଲ୍ଲାପାଳ ନିଖିଲ ପବନ କଲ୍ୟାଣ, ଏସ୍ପି ସାଗରିକା ନାଥ, ଅତିରିକ୍ତ ଜିଲ୍ଲାପାଳ ନବୀ ନାରାୟଣ ସାହୁ, ଉପଜିଲ୍ଲାପାଳ ଅଭିମନ୍ୟୁ ବେହେରା, ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଡକ୍ଟର ସରୋଜ କୁମାର ମିଶ୍ର, ଡକ୍ଟର ପଙ୍କଜ ପରିଡ଼ା, ପ୍ରଫେସର ଦୈତାରୀ ରାଉତରାୟ, ଜଳ ସମ୍ପଦ ବିଭାଗର ମହାନଦୀ ବେସିନ୍ର ମୁଖ୍ୟ ଯନ୍ତ୍ରୀ ସରୋଜ କୁମାର ପାଣିଗ୍ରାହୀ ଓ ଯନ୍ତ୍ରୀ ଶିବପ୍ରସାଦ ମହାରଣାଙ୍କ ସମେତ ବିଭିନ୍ନ ବିଭାଗର ଅଧିକାରୀମାନେ ଉପସ୍ଥିତ ରହି ତଥ୍ୟ ଉପସ୍ଥାପନା କରିଥିଲେ।